हेलो गाइस, ये मैं चिन्मय हूँ। जल्दी जल्दी सारा आसंदो स्कूटी रे जीवा हमें डगरा सी बीच। सार बसंदु ये हमारी गाड़ी है, हम यहाँ पर पार्टी कर रहे हैं। गाइस आमे ଏବେ ବାହାରିଲୁ ଡଗରା सी बीच। तो माने बहुत मजा मस्ती कर बिना खाइबा पीबारे घर खाइके जाउछु। बस गेम फ्यूचर गेम घर खाइके जाइए किछि जति पट्टिबा के यस स्कूटी पे जाकर धरू नहीं। आपन पाखे थी हाथी ताने आपन कर ऑटो आज आपन साइकेल भी चल बाउंस गछ इथे ताले आपन स्कूटी। बुढ़ा उड़ी बुढ़ा कुछ रह तेणु मुझे दयाकोरी समस्त कहवाक चाहूँगी जब आप डगरा आसान LIC कर कारण जिंदगी के साथ जिंदगी के बाद भी रास्ता बहुत हाँ जदि आप समुद्र के LIC पॉलिसी निहाती करेंगे भाई एटा दिन 17 छाड़ी मु डेट रो बनौजी यूट्यूब रे छाड़ी गोटे काम मझे बस बाड़ कटे पूरा हाथी पिला भाया दयाकोरी कहूँ हाथी पिला भाया पिला भाया किसी खराब कही ना भाषा आसलू शॉर्टकट देगी एबे हमें जाउछु डगरा पाखापाखि केतला पहुंची गल पाखापाखि गजब बेइज्जती है यार। रास्ता खराब गाड़ी की पड़े गले कुआड़े बुढ़ी तमें डगरा सौंदर्य बुढ़ी हो डगरा सौंदर्य देखा सुंदर अवस्था नहीं जिते देखुले नुआ दिशु आम डगरा पाख डगरा पाखर आम रही कौन हम कि डगरार सौंदर्य जी उपलब्ध कर
ଯୋଉଟା ତଳେ ଥିଲା କି ତୁ ପାଚିଲା ଏବେ ଆମେ ଡଗରା ରୋଡ। ହାଇ ନମସ୍କାର, ଏବେ ଆମେ ଡଗରା ଗୋଟେ ବନେଇଥିଲି ନୀଳଗିରିରେ। ତ ମୁଁ ଆଉ ଥରେ ଯେଉଁ ବନ୍ୟା ପାଣି ହେଇଥିଲା ମଝିରେ, ତ ବନ୍ୟା ପାଣିରେ ବ୍ଲଗ୍ଟେ ବନେଇଥିଲି, ଡିଲିଟ୍ ହେଇଗଲା ବ୍ଲଗ୍ଟା। ତ ସେଇଥିପାଇଁ ମନ ଦୁଃଖରେ ମୁଁ ବ୍ଲଗ୍ ଛାଡ଼ି ନଥିଲି। ସବୁଆଡ଼େ ଯାଉଛି ବୁଲିବା ପାଇଁ ଛାଡ଼ି ନଥିଲି। ଏଇଠି ଘରେ ଅଛି, ଘରେ ରହିକି ବି ବ୍ଲଗ୍ ବନାଉଛି। ଏଠି ଡଗରା ପହଞ୍ଚି ଯାଇଛି। ତ ମୋ ସାଙ୍ଗରେ ଅଛନ୍ତି ମୋ ଭାଇ ଦିନ, ତାଙ୍କ ନାଁ ହେଉଛି ବିନ୍ଦେଲ, ଇଏ ହେଉଛି ମୋ ସାଙ୍ଗ ନନି। ଡ୍ରାଇଭର ଅଛନ୍ତି, ଏବେ ଗାଡ଼ି ଚଲାଉଛନ୍ତି। ବହୁତ ବିଜି ଲୋକ ସେ। ମାସ୍କଟାକୁ ଉଲ୍ଟା ବାଟେ ଲଗେଇଛି। ଆପଣ କିଛି ଡଗରାର ସୌନ୍ଦର୍ଯ୍ୟ ବିଷୟରେ କିଛି କହିବେ? गजब बेइज्जती है यार, हमें तो लूट लिया। आगକୁ ଦେଖୁଛେ ବହୁତ ବଢ଼ିଆ ଭିଉ ହୋଇଛି, ତ ଆମେ ସେଇଟା ଦେଖିବା। ପୁରା ବଢିଆ ଲାଗୁନି? ଏବେ ଆପଣ ଦେଖିପାରୁଥିବେ ଡଗରା ଭିଉ। ଏବେ ତ ପୁରା କୁହୁଡ଼ି ଭଳିଆ ମାଡ଼ି ଯାଇଛି, ଖରା ତ ଭାରି ନାହିଁ। ଆପଣ ଟିକେ ଆସିବେ ଗାଁକୁ, ଇଏ ତାଙ୍କ ଆଡ଼େ ଟିକେ କ୍ୟାମେରାଟା ବୁଲେଇ ସିଏ ଏବେ ଲାଜ କରୁଛନ୍ତି। ଯଦି ଆମ ଭିଉଅର୍ସ କି ତାଙ୍କୁ 101 ଟଙ୍କା ପ୍ରାଇସ୍ ଦେବେ ତ ସିଏ ଦେଖିଥାନ୍ତି। ତ ଏବେ ଡଗରା ଭିଉ ଦେଖିବା। ଆସୁଛନ୍ତି ଏବେ ବାହାରୁ ଆସୁଛନ୍ତି, କ୍ୟାମ୍ପ ଲଗେଇବେ ଏଠି, କ୍ୟାମ୍ପରେ ବସିବେ। ବାହାରୁ ମାନେ ଚାଇନାରୁ ଏଇ ମାନେ ହଟେଇବା କଥା, ମେଡ୍ ଇନ୍ ଚାଇନା। ଆପଣ ଖାଲି କହିଦେଉଛନ୍ତି ଚାଇନା ମାଲ ହଟେଇବା କଥା, କିନ୍ତୁ ଆପଣ ଜାଣିନାହାନ୍ତି ଆପଣ ଯେଉଁ ମୋବାଇଲ ୟୁଜ୍ କରୁଛନ୍ତି ତାହା ମଧ୍ୟ ଚାଇନାରେ ପ୍ରଡକ୍ଟ ହେଉଛି। ତାର କମ୍ପାନୀ ବହୁତ ଭଲ ଜ୍ଞାନ ଅଛି। ଗାଡ଼ି ନେଇ ପଡ଼ିଯାଏ କେବେ ଲୁଣ ପାଣିକୁ ଗାଡ଼ି ଓହ୍ଲେଇବେନି। ଯେତେ ଭଲ ଗାଡ଼ି ହେଲେ ବି ଲୁଣ ପାଣିକୁ ଓହ୍ଲେଇବା ଥର ମାନେ ସରିଲା, କାମ ଛୁଟି। ସମୁଦ୍ର ପାଣିରେ କେବେ ଗାଡ଼ି ଓହ୍ଲେଇଲେ କଳଙ୍କି ଲାଗିଯାଏ, ବେଶୀ ଦିନ। ଆମେ ଭିଉରେ ଦେଖିବା ସମୁଦ୍ର ଦେଖାଯାଉନି, ଏମିତି କୁହୁଡ଼ି ହେଇଛି। ଦେଖନ୍ତୁ ମୋ ପଛରେ ଦେଖିବା କେତେ କୁହୁଡ଼ି ହେଇଛି। ସମୁଦ୍ର ମାନେ ଦେଖାଯାଉନି, ସମୁଦ୍ରରେ ଦେଖିପାରୁଥିବେ ମାନେ ସମୁଦ୍ର ମାନେ ଟୋଟାଲ୍ ଦେଖାଯାଉନି, ସେ ଯେଉଁ ଉଞ୍ଚା ଅଛି, ଉଞ୍ଚା ପରେ ସମୁଦ୍ର। ଏଇଟା ତ କିଛି ନୁହେଁ, ପାଣିଟା ଖାଲି। ପାଣି ବାହାରିବାକୁ ହେଲେ ବହୁତ କଷ୍ଟ। ଆମ ହାତୀ ମହାଶୟ ରାସ୍ତା ଭୁଲି ଯାଇଛନ୍ତି, ପାଣି ଖୋଜିବା ବାହାନାରେ ଲୁଣ ପାଣି ଖୋଜୁଛନ୍ତି। ହଁ, ପ୍ୟାଣ୍ଟଟା ଟେକିବା। ଆପଣ ଯଦି ଡଗରା ଆସୁଛନ୍ତି ପ୍ୟାଣ୍ଟ ଟେକିବା ପାଇଁ ଭୁଲିବେନି, ଖୋଲିଦେଲେ ଆହୁରି ଭଲ। ଏବେ ତ ଅଳ୍ପ ଲୋକ, ବାକି କାଲି ବଡ଼ ଦିନ ଗଲା ନା, କାଲି ବଡ଼ ଦିନରେ ତ ବହୁତ ଲୋକ ହେଇଥିଲେ। ତ ଭିଡ଼ିଓଟା ମୁଁ କାଲି ଛାଡ଼ିବି, ମତଲବ ଆଜି 26 ତାରିଖ, କାଲି ମାନେ 27। ମୁଁ 27ରେ ଭିଡ଼ିଓଟା ପୋଷ୍ଟ କରିବି, ବାକି ମୁଁ 26ରେ ହିଁ ଭିଡ଼ିଓ ବନାଉଛି। ହାତୀ ମହାଶୟ ଆମର ସ୍ଲୋ ଚାଲିଛନ୍ତି। ଚାଲିରେ ତମ ପଦ୍ମ ଫୁଟେ, ଗାଡ଼ି ଦୁହାରେ ପାଡ଼, ହସରେ ଝରେ ମହୁ ଲାଜ। ଏବେ ଆମେ ଦେଖୁଥିବେ ସମୁଦ୍ର ପହଞ୍ଚିଗଲୁ। ସେଠି ଜଣେ ମାଛ ଧରୁଛନ୍ତି, ଭାଇନା ଜଣେ। जुआर तो बहुत जोर आसुचे। बहुत जोर ठंडा धरी। एबे आमर फोटो उठेवा 2-3टा फोटो उठे सारा पर आपको सब कथा हो कंटिन्यू कर फोटो उठार व्यस्त। पानीटा पूरा बहुत जोर शीत लगे कारण आपण मैंने जानी शीतर खाली गोटे बुंदा जो देह पड़ो जमी हार्ट अटैक हो फिल हम।
ଦେଖୁଥିବେ ପାଣି ଆସୁଛି ମାଲ କି ଶୀତ। ଆପଣମାନେ ଯେବେ ବି ଆସିବେ ଏକ୍ସଟ୍ରା ସୁଟ୍ ନେଇକି ଆସିବେ। ହାତୀ ମୁହାଁସେ ଯାଇକି ଫଟୋ ଉଠେଇବା ୱିଥ୍ ଡ୍ୟାନ୍ସ କରିବାରେ ବ୍ୟସ୍ତ ଅଛନ୍ତି। ଆଉ ଜଣେ ଆମ ସିଏ ଶୀତକୁ ବହୁତ ଡରନ୍ତି, ସେଥିପାଇଁ ପାଣିକୁ ସେ ଓହ୍ଲଉନାହାନ୍ତି, ବହୁତ ଡରନ୍ତି ଶୀତକୁ। ଦୟାକରି ଆପଣ ବି କେବେ ଟ୍ରାଏ କରିବେନି ଯେ ଡଗରା ଭିତରକୁ ପଶିଯିବା ପାଇଁ, ମାନେ ପାଣିର ସୌନ୍ଦର୍ଯ୍ୟ ଦେଖି ଡଗରା ପାଣି ଭିତରକୁ କେବେ ଭୁଲରେ ବି ପଶିବେନି। କାରଣ ଆପଣମାନେ ଜାଣିଥିବେ ଡଗରାରେ ଗୋଟେ ପିଲାର ଷ୍ଟାଚ୍ୟୁ ଅଛି, ସେ ବି ମଧ୍ୟ ଗଭୀର ପାଣିକୁ ପଶିଯାଇ ତାର ମୃତ୍ୟୁବରଣ କରିଥିଲା। ତ ଆପଣ କେବେ ଗଭୀରକୁ ଯିବାକୁ ପାଇଁ ଟ୍ରାଏ କରିବେନି। ଆପଣ ଯଦି ଆସିବେ କେବଳ ପାଖରେ ରହିକି ଆପଣଙ୍କର ସୌନ୍ଦର୍ଯ୍ୟର ପାଖରେ ରହିକି ଦେଖିନେବେ। ଆଉ ଆମେ ଆଉ ଆପଣ କ'ଣ କହିପାରିବୁ? ଆପଣମାନେ ଜାଣିଥିବେ ଯେଉଁମାନେ ବାଲିଆପାଳ ବାଲେଶ୍ୱର ଲୋକ, ତ ଡଗରା ଏଭିରେ ଗୋଟେ ପିଲାର ଗୋଟେ ଷ୍ଟାଚ୍ୟୁ ଅଛି। ତ ସେ ଷ୍ଟାଚ୍ୟୁଟା ହେଉଛି ଗୋଟେ ଛୋଟ ପିଲାର, ଯେଉଁଟା ଆମ CM ମାନେ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ, ତ ସିଏ ସେଟାକୁ ଉଦ୍ଘାଟନ କରିଥିଲେ। ଗୋଟେ ଛୋଟ ଛୁଆଟା ବହୁତ ଗଭୀର ପାଣିରେ ଯାଇ ବୁଡ଼ିକି ମରିଯାଇଥିଲା, ତ ତା'ର ଗୋଟେ ଷ୍ଟାଚ୍ୟୁଟା ଅଛି, ତାକୁ ବି ଦେଖେଇବି। ତ ଏବେ ଆମ ମଜାମସ୍ତି କରୁଛୁ, ଫୁଲ୍ ଏନ୍ଜୟ, ବହୁତ ସମୟ ଧରି ରହିବା ପ୍ରାୟ ସାୟଦ, କାରଣ ସେ ସାଙ୍ଗଟା ସହ ଆସିଛି, ତା ବାପାଙ୍କର ଗାଡ଼ି ସେଟା, ତ ସିଏ ରହିବେ କି ନ ରହିବେ, ସେଥିପାଇଁ ମୋତେ ଲାଗୁଛି ବହୁତ ଯେତିକି ସମୟ ରହିବେ ବହୁତ ଏନ୍ଜୟ କରିବେ। ଜୟ ଜଗନ୍ନାଥ। ଯଦି କେହି ଡଗରା ସି ବିଚ୍ ଆସୁଛ, ତ ନିହାତି ସମସ୍ତଙ୍କର ଗୋଟେ LIC ପଲିସିଟେ କରିବେ, କାରଣ ଯଦି ଆପଣ ବୁଡ଼ିଯିବେ କିଛି ହେଇଯିବ ଆପଣଙ୍କର, ଭଗବାନ ନ କରନ୍ତୁ ହଉ ବୋଲି, କିନ୍ତୁ ବାଇଚାନ୍ସ କଥା କାହାର କେତେବେଳେ କ'ଣ ହେବ ସେଇଟା କହିହେବନି, କହିପାରିବେନି। ତ ଯଦି ଆପଣମାନେ ଚାହୁଁଛନ୍ତି ତ LIC କରିବେ। ଜୀବନର କ'ଣ ଡାଇଲଗ୍, ଜୀବନ ସୁରକ୍ଷା ବୀମା, जिंदगी के साथ भी जिंदगी के बाद भी, जिंदगी के साथ भी जिंदगी के बाद भी। तो आपण मैंने निहाती पूरा बाउंड करिया पे तो LIC निहाती करिवे। आमर LIC मते कांटेक्ट करि परिबे, मो सांगटा अछि से LIC करछि, तो आपण मते कांटेक्ट करले मु तास कांटेक्ट कर देबी। तो आपण माने निहाती गुटे LIC करिवे। खाली नालिया कंकड़ा आपण देखुते छोटो छोटो का पड़ी जंती से नालिया कंकड़ा का माने डगरा एभिरे एटा गुटे ही जिनस जोटा आमको आकर्षण करि थाए, ए नालिया कंकड़ा। तो माने आपण माने जेते स्पीड दौड़ी की जीवे से सेते स्पीड से तांका हातर जो गळी। तो आमे एबे भारिलो आ गुटे समुद्र को जीव। एटा तो डगरा आमे चांदमणि जीव, चांदमणि रे आम घर पाखा बाकी कथाबार्ता हो जिबा बोली। तो बहुत लोक जते कोहुडी कम जे बहुत लोक पर्यटक माने भिड होउजंती। आपण माने सेठी देखि परते गुटे स्टैच्यूटे अछि, যদি লাইট ট্যাঙ্ক উঠে থাকা ভাল লাগে, সেইটি গোটে স্ট্যাচ্যুটে ଅଛି, সেই স্ট্যাচ্যুটা ଅଛି ସେ ଛୋଟ ଛୁଆର। ଲୋକମାନେ କହୁଛନ୍ତି, ଯେଉଁ ପର୍ଯ୍ୟଟକମାନେ ଆସିଛନ୍ତି ସେମାନେ କହୁଛନ୍ତି ସବୁ ସୌନ୍ଦର୍ଯ୍ୟକୁ ଢାଙ୍କୁଡ଼ି ଦେଲା। ଏହା ବି ରାଇଟ୍, କିନ୍ତୁ ଭିୟୁଟା ଭଲ ଆସୁଛି, କୁକୁଡ଼ି ହେଇଛି ନା, ଖରା ବି ବେଶୀ ନାହିଁ, ଭିୟୁଟା ବହୁତ ଭଲ ଆସୁଛି। ହଁ ଚାନ୍ଦମଣି ଚାଲ। ଏବେ ଆମେ ବାହାରିଲୁ ଆଉ ଗୋଟେ ସମୁଦ୍ରକୁ, ଚାନ୍ଦମଣି ଯିବା। ନେକ୍ସଟ ସି ବିଚ୍, ଆମେ ନେକ୍ସଟ ଆଉ ଗୋଟେ ସି ବିଚ୍ ପାଖକୁ ଯାଉଛୁ। ଏବେ ତ ପର୍ଯ୍ୟଟକ ବେଶୀ ଭିଡ଼ ନାହିଁ, ଖାଲି ବଡ଼ ଦିନରେ ବହୁତ ଭିଡ଼ ହେଇଥିଲା। ସେ ସି ବିଚ୍ଟା ଆମ ଘର ପାଖରେ, ଆମ ପ୍ରପର୍ଟି, ଗଭର୍ଣ୍ଣମେଣ୍ଟର ନାହିଁ, ଆମର ପର୍ସନାଲ ପ୍ରାଇଭେଟ, ଗଭର୍ଣ୍ଣମେଣ୍ଟ ନାହିଁ। ତ ଏବେ ପର୍ଯ୍ୟଟକ ମାନେ ବହୁତ କମ୍, ଭିଡ଼ିଓଟା ଦେଖୁ ପାରୁଥିବେ ଆପଣ, ବହୁତ ଅନ୍ଧାର ଆସୁଛି, ବହୁତ ଭିଡ଼ ମାନେ କୁହୁଡ଼ି ହେଇଛି। এইটা দেখুতে এই স্ট্যাচুটা, এই ছোট ছুয়ার ଯେଉଁଟା ଆମ CM ଆମର ଉଦ୍ଘାଟନ କରିଥିଲେ। CM କରିଥିଲେ, PM କାହିଁ କରିବେ? PM ଏଇ ଯେ ବଇଛି ଶୁଆଟା କି ଜିନିଷ। ଆଉ ପର୍ଯ୍ୟଟକ ମାନେ ବହୁତ କମ୍ ଆସିଛନ୍ତି ଆଜି, କାରଣ ବହୁତ ଭିଡ଼ ବି କମ୍ ଅଛି। ରାତିରେ କେବେ ବି ଆସିବେନି, ରାତିରେ ତ ମେଳା ଫେଳା ନାହିଁ, ମକର ଟାଇମ୍ରେ ଆସିବେ, ମକରରେ ବହୁତ ଭିଡ଼ ଯିବା। आइसक्रीम ଆଉ ନପାନି ଏବେ ତ ପର୍ଯ୍ୟଟକ ବେଶୀ ଆସିନାହାନ୍ତି, କହିବାକୁ ଗଲେ ଅଳ୍ପ। ଆଜି କିଛି ଏବେ ଟାଇମ୍ ନାହିଁ, ଟାଇମ୍ ହେଇନି ଆସିବାର, ଟାଇମ୍ ହେଇନି। ହଁ ଏଇଟା ବି ଠିକ୍ କଥା, ଦିନ 11ଟା 12ଟା ଯାଏଁ ଟାଇମ୍ ହେଇନି। ତ ଏଇପଟେ ସବୁ ଝାଉଁ ବଣ ଅଛି, ସେଇ ପଟେ ସବୁ ଲୋକମାନେ ଆସନ୍ତି।
ଆପଣ ଭିତରେ ସବୁ ଅଛି ଗୋଟେ ସବୁ ଆପଣ ମାନେ ଗ୍ୟାସ୍ ପାଖରୁ ଷ୍ଟାର୍ଟ କରିକି ହାଣ୍ଡା କଢ଼ା ପାଣି ସବୁ ଏଇଠି ମିଳିବ। ଆପଣ କିଛି ଆଣିବେ ହବନି, ଖାଲି ଚିକେନଟା ଆଣିବେ, ଚାଉଳଟା ଆଣିବେ। ଚିକେନ ବି ଆଣିବା ଦରକାର, ଡଗରା ଛକରେ ମିଳୁଛି। ହଁ ଚିକେନ ବି ଆଣିବାକୁ ହବନି, ଚିକେନ ବି ମିଳୁଛି ଯଦି ଆପଣଙ୍କୁ ବାଇଚାନ୍ସ ଦରକାର ହୁଏ। ଆଉ ଆପଣ ବିନା ଆପଣ ଯଦି ଗୋରୁ ମଇଁଷି ଭଳିଆ ଖାଇବାକୁ ଚାହୁଁଛନ୍ତି ତାହେଲେ ଆପଣ ନେଇକି ଆସିବେ, କାରଣ ଏଠି ଆମର ସୀମିତ ଅଛି, ଅସୀମିତ ନାହିଁ। ଏଇଠି ଟିକେ ରହିବା କି ସାଙ୍ଗରେ ଟିକେ ଦୁଃଖ କୁଟି ଆଣିବି ନାହିଁ ଗୋଟେ ମୁଁ ଏହାକୁ କହିଲି, ନନୀକୁ କହିଲି କି ଯେ ଆମେ ସନ୍ଧ୍ୟାବେଳେ ଆସିବା, ଆଜି ମାନେ 4ଟା-5ଟା ବେଳେ ଆସିବା, କିଛି ଭିଉ ଦେଖିବା। ଆଉ ଦିନ ସନ୍ଧ୍ୟାରେ ଆସିବା, ନ୍ୟୁ ଇୟର ସନ୍ଧ୍ୟାରେ ଆସିବା, ବିକାଳ ଆଡ଼େ ଆସିବା। ତମେ ଆଇବ, ନ୍ୟୁ ଇୟର ଦିନ ଆସିବା ଭଲ। ତମେ ଆଇବ ଆଉ କିନ୍ତୁ ଆସିଲେ ଆମେ ଏବେ କୁହୁଡ଼ି ହେଇଛି, କିନ୍ତୁ ବେଶୀ ଲୋକ ଆସିନାହାନ୍ତି, ସେମାନେ ଲେଟ୍ରେ ଆସିଲେ। ଆଉ ଲେଟ୍ରେ ଆସିଲେ ସେମାନେ ବିକାଳ ଯାଏ ରହିବେ। ଆମେ ସେମିତି କିଛି ଦେଖିବା ପାଇଁ ପାଇଲୁନି, ମାନେ ମଜା କିଛି ନାହିଁ, କିନ୍ତୁ ଭିଉଟା ବଢ଼ିଆ ଆସିଥିଲା। ଯୋଉ ଏବେକୁ ଖରା ଜୋର ଦେଖନ୍ତୁ, କୁହୁଡ଼ି ହେଇଛି, ଘର ନଥିଲା ଜିଲ୍ଲା କେତେ କୁହୁଡ଼ି ବହୁତ ଘର ବଞ୍ଚି ଚାଳ ଘର ଟିକେ ପାରାଡାଇସ୍ ମଜା ହେଲା, କିନ୍ତୁ ସେତେ ବେଶୀ ନାହିଁ, ଅଳ୍ପ ଟିକେରେ ହେଲା। ଆଉ ଥରେ ଘୁରିବା, ନହେଲେ ଆମର କ'ଣ ଅଛି, ଆଉ ଥରେ ଘୁରିବା। ତେଲ ଗାଡ଼ି ନା ଶୁଣନ୍ତି ନା, ତୋର ଗୋଟେ ଲାଇନ୍ ଧରି ନେଇଛି ବୋଲି ତୋତେ ଟେନସନ୍ ଲାଗୁନି, କାରଣ ଆମେ ଯଦି ମୂଳରୁ ଧରିନେ ଆମକୁ ଟେନସନ୍ ଲାଗୁଛି। ପୁଣି ଥରେ ଆପଣଙ୍କୁ କହି ରଖୁଛି, ତ ଆପଣ ଯେତେବେଳେ ଡଗରା ବି ଆସୁଛନ୍ତି, ଲାଇଭ୍ ବୀମା ପଲିସିଟା କରିବେ। ଏଇ ବାବୁକୁ କଣ୍ଟାକ୍ଟ କରିବେ, ନହେଲେ ମୋତେ କଣ୍ଟାକ୍ଟ କରିବେ, ମୁଁ ତା ନମ୍ବରଟା ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ କଣ୍ଟାକ୍ଟ କଲେ ଆପଣଙ୍କୁ ସେ ବୀମା ପଲିସିରେ କରିଦେବେ। 3 ଜଣ ବସିଛୁ, ଟୋଟାଲ୍ ଜାଗା ହେଉଛି ଏଇ ବାବୁଙ୍କ ପାଇଁ। ଦେଖନ୍ତୁ କି ଷ୍ଟାଇଲ୍ ତାଙ୍କର, ଅଜବ ପ୍ରକାର ଷ୍ଟାଇଲ୍। ଏଇଭଳିଆ ଚୁଟି ପବନ ଅଛି, ଚୁଟି ପବନରେ ଉଡ଼ୁଛି, ତଥାପି ହାତ ମାରି ପକେଇବେ, ନହେଲେ ପଇସା ଉଠିବ। ପୁଅ ଛୁଆଙ୍କ ପାଇଁ, ପୁଅ ଛୁଆମାନେ ଯଦି ଏମିତି ନ କରିବେ ପଇସା କେମିତି ଉଠିବ ତାଙ୍କର। ଆଉ ସେ ଚାଟବଣି, ଆଉ ଆମେ ତ ରାସ୍ତା ଦେଇକି ଯାଉଛୁ, ଆପଣମାନେ ବହୁତ ପାଇବେନି, ବହୁତ ଗୁପ୍ତ ରାସ୍ତା ଦେଇକି। ଆମେ ଯଦି ପୁଲିସ ବି ଯଦି କେହି ଚୋର ଯଦି ଚୋରି କରିକି ଯିବ, ପୁଲିସ ଯଦି ଯିବ ଯେ ରାସ୍ତା ପାଇବନି। କଞ୍ଚା ଓଡିଆ ମୁଢ଼ି ନ ଭୁଜା ପାଟି, ବାଲେଶ୍ୱରିଆ ଘାଣ୍ଟି, ଭୁଜା ମୁଢ଼ି ସମସ୍ତେ କୁହନ୍ତି ବାଲେଶ୍ୱର ବହୁତ ଖରାପ, କିନ୍ତୁ ଏବେ ଲୋକ ଜାଣନ୍ତି ବାଲେଶ୍ୱରର ଅକାତ କେତେ, ବା ବାଲେଶ୍ୱର କାହା ପାଇଁ ପରିଚୟ ଆଜି ଯାଏଁ ଲୋକ ଜାଣନ୍ତି। କିନ୍ତୁ ବାଲେଶ୍ୱରକୁ ବହୁତ ମୁଁ ଜାଣିଛି, ମୁଁ ବହୁତ ଜାଗା ବୁଲିଛି, ଏତେ ଜାଗା ବୁଲିଛି, ଲୋକ କୁହନ୍ତି ବାଲେଶ୍ୱର ବହୁତ ଖରାପ, ମୁଢ଼ି ଖାଇ ବଞ୍ଚନ୍ତି। କିନ୍ତୁ ଆପଣମାନେ ଜାଣିଥିବେ ଆଜି ନାହିଁ ଆମେରିକା ଲଣ୍ଡନରେ ନାହିଁ ମୁଢ଼ି ବିକ୍ରି ହେଲାନି, କାରଣ ସେମାନେ ମୁଢ଼ି ଖାଇକି ବସୁଛନ୍ତି ଆମେରିକା ଲଣ୍ଡନରେ, ମୁଢ଼ି କିନ୍ତୁ ସେମାନେ ଆଜି ବି ମୁଢ଼ି କିଣି ଭଲ ଖାଇବା ଦେଇ ସାରିଲେଣି। ମଜା ଉଠାନ୍ତି, ପ୍ରାଉଡ୍ ଫିଲ୍ କରେ ଯେ ଆମେ କହନ୍ତି ଆମକୁ ଜଣେ ଲୋକ ହସିଲେ, ଆମେ ଭଗବାନ ଆମକୁ ସେ ବ୍ଲେସ୍ କରୁଛି। ତ ଆମେ ଖରାପ, ଆମେ ସାଡ଼େ ଏଇପଟେ ପଡ଼ା ଗୋଡ଼ା କହିଲେ ସେଠି ଚେଚି ଚାରିକି ଭାଙ୍ଗିବ ନାଇଁ ସେଇପଟେ ଆଗ ଦେଇଯିବ। ଏଇପଟେ ହିରୋର କ'ଣ ଯିବା ଦେଇକି ସେଠି ଗୋଟିକି ଚାଲିছে। ଆଗ ରାସ୍ତା ଦେଖ, ଆଗ ମାନେ କେବେ ବି ଭୁଲରେ ସମୁଦ୍ର 2 ଜଣ ଆସିବ ସ୍କୁଟିରେ, 3 ଜଣ ଆସିବନି, ଏଇଭଳିଆ ବ୍ୟକ୍ତିକୁ ନେଇକି। गाड़ी लॉक कर दे।
ନିଅ ବଇ ନନି ଏବେ ଫଟୋ ସୁଟ୍ କରିବା ପାଣିଟା ଟିକେ ଆର ବେ ଇଏ କର ଆଉ ଟିକେ ଆଉ ଟିକେ ସାମ୍ନାକୁ ନେ ହଁ ବାସ୍ ଠିକ୍ ଅଛି ଉଠା ଆଡେ ବୁଝିታ ଯେ ପୁଛନ ଫାଇଡର ତ ସେଇ ରକମ ଠିକ୍ ଅଛି ଏଇଟା ତୋର ଫୁଲ୍ ସ୍କିନ୍ ୟୁଜ୍ କି କଟି କରିଦେବି ହଁ ଛୋଟିଆ କରିଦେ ଭଲ ଆସିବ ମାନେ ଟିକେ ଦୂରେଇକି ଆସିବ ପାଖକୁ ଯିବା ଆସିବ ଏଇଟା ଫିଲ୍ଟର ଗୁଡ଼ାକ ମାନେ ଏଇଟା ଠିକ୍ ଥିଲା ଏଇଟା ହଁ ଏଇଟା ତ ମାନେ ଏଇ ଜାଗାଟା ପୁରା ମାନେ ସୁନସାନ ଜାଗା ଆପଣ ଯଦି ଚାହିଁପାରିବେ ଯଦି ବିନା ଇଏରେ ଏଠି ଟେଷ୍ଟ କରିବେ ବିନା ସୁଟ୍ ସରାବାରେ ପିକନିକ୍ କରିପାରିବେ କିଛି ଅସୁବିଧା ହେବନି ଆପଣଙ୍କର ବାକି ଡଗରା ଭଳିଆ କିଛି ସୁବିଧା ପାଇବେନି ଗ୍ୟାସ୍ ଚିକେନ୍ ଚାଉଳ ପାଣି ପତ୍ର ଏଠି କିଛି ସୁବିଧା ପାଇବେନି ଆପଣ ସବୁ ଯୋଗାଡ଼ କରିକି ଆଣିବା ପାଇଁ ହେବ ଆଉ କିଏ ପଡେ ପେଲେଇବା ଗାଡ଼ି गाड़ी पहले चलो एक्सीलेटर दूर मुड़ा चलो जल्दी करी जो ये पिप पिप यस गाड़ी माने चालू नहीं पूरा पुत्ती जाउची एई बे आस्ते रेस कोन स्लिप करिवो हां हमर से हेवी ड्राइवर आओ यस बेबी गांडर नाही आला कोणता कोणता नाही गेला खुला प्रजापति मन उडुची बा मोस्ट बे बे नोनी प्रजापति जा केते सो मो कथा सुन जाई खाली प्रजापति का उडुचंदी प्रजापति गुडा खाली उडुचंदी बे ए जो फूल गछ हेनी ना सेति में ए भ्रमण सरला ଏବେ ଆମେ ଘରକୁ ପ୍ରସ୍ଥାନ କରୁଛୁ ଘର ମୁହାଁ ହୋଇଛୁ ଥଣ୍ଡା ଧରିଗଲା ତେଲ ବି ପକେଇଲିନି ପକେଇବିନି ଆଜି ଯିବା କେପଟେ घर पहुंची गले यार घर ओ यस ना फाइनली अब हम घर पहुंचे जेते मारुछ YouTube चैनल छाडी के YouTube चैनल सब्सक्राइब करियो ठीक है शेयर करियो वीडियो टाको घर कतलु घर पाखरे काई करबे एडी ଘର ଭିତରେ କରିଦଉ ନା एंड ऑफ वीडियो एठी माल जय जगन्नाथ वीडियो टा एडी एंड करछि जय जगन्नाथ।